କେତେ ବଡ କଥା ତାପରେ ବି ଲୋକ ମୋ ପିଛା କଲେଣି ମୋତେ ମର୍ଡର କରିବା ପାଇଁ ଜାଣିଛନ୍ତି ଏବେ ମୋର ସତର୍କ କିନ୍ତୁ ମୁଁ ଛାଡ଼ିବାର ନାହିଁ ଏବେ ଆଉ ଗୋଟେ କେସ୍ ଲେଖିକିରି ମୋର ଘୋଷା ନୂଆ ଗାଁରେ ଦେବି ମାନେ ଏଠି ଗୋଟେ ଚାଲ ଚଲେଇଛନ୍ତି ଗୋଟେ ଗୁଡ଼ା ଖେଳ ଘର ବୋଲି ଚାଲିଛି କେତେ ବଡ଼ କୋଉଟା ହେଲେ ମୋତେ ମୁଁ ଡରିବାର ନାହିଁ ଆଜ୍ଞା ମୋର ଯେମିତି ତ ବୁଢ଼ି ହେଲେଣି ଆଉ ମୋତେ ମାରି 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 ବୋଲି ବୋଲୁଛନ୍ତି ମାରିଦେଲେ କ'ଣ ହେଇଯିବ ଫାଶିଯିବ ତାଙ୍କେ ଫାଶି ହେଇଯିବେ ମୁଁ ଡରୁନି ଆଉ ଏବେ ତ ସମ୍ବଲପୁରରୁ ମୋର ତା ଶ୍ୱଶୁର ଘର ପାଇଁ ଆଉ ଝିଅ ତୋ ନାଁଟା ଯେଉଁ ଆସି ମୋ ପାଖରେ ପହଞ୍ଚିଛି ସେ ଗୀତା ପାଇଁ ଟିକିଏ ମଝିରେ ଯିବି ସହଯୋଗ କରି ତା ବାହାଘର ବନ୍ଦ କରିକିରି ଆସିବି ଆଉ ଯଦି ବାହାଘର ବନ୍ଦ ନ କରିବି ସିଏମାନେ ବଡ଼ ସୁତୁରରେ ସିଧା ଘର ମାନେ ବୋଉ ପିଲାକୁ ଆଣିକି ପୁରେଇ ଦେବ ସେ ଯେଉଁ ମୋବାଇଲରେ ମୋତେ ଆସିକି ବାପା ସେ ମୋବାଇଲ ତ କଥା ସେ ମୋବାଇଲରେ ସମାନ ଏମିତି ଲମ୍ବାରେ ଫୁଲ ସଜେଇକିରି ଆକାଶରେ ତା ମାମୁଁ ତା ଭଣଜା ତାକୁ ଧରିକିରି ସାଇଜରେ ଠିଆ ହେଇ ପଡ଼ିଛି କ'ଣ ନା ଦଶହରା ବେଳକୁ ବାହା ହେଇଯିବ ଏ ବାହାଘର ହେଇଯିବ ମୁଁ ଛାଡ଼ିଦେବି ଆଉ କେବେ ଛାଡ଼ିବାର ନାହିଁ ଝିଅକୁ ନ୍ୟାୟ ମିଳିଲା ପର୍ଯ୍ୟନ୍ତ ରହିଛି ମୋ ଦୀପିକା ପାଇଁ ଗୋଟେ ପଟ ରହିଲା ଦୀପିକା ଗୋଟେ ପଟ ରହିଲା ସମ୍ବଲପୁର କେସ୍ ସମ୍ବଲପୁର ଯେଉଁ କହୁଛନ୍ତି ଧନୀ ଧନୀ କି ଲୋକ ଦେଖିଲେ କେସ୍ ଏଇ ଲୋକମାନେ ଆସିଛନ୍ତି ମୋ ପାଖକୁ କେତେ କଷ୍ଟରେ ସବୁଆଡ଼ୁ ନିରାଶ୍ର ହେଲା ପରେ ସବୁଆଡ଼ୁ ଟଙ୍କା ପଇସା ସରିଲା ପରେ ମୋ ପାଖରେ ଆସି ପହଞ୍ଚୁଛନ୍ତି ମୋର ହାତ ଦେଉଛନ୍ତି ମୁଁ ତାଙ୍କୁ ସହଯୋଗ କରିବିନି ତାକୁ ଆଉ ସହଯୋଗ କରି ଆମର ଟଙ୍କା ପଇସାର କଥା ନାହିଁ ମାଗଣା ସହଯୋଗର ସାହାଯ୍ୟ ହାତ ବଢ଼େଇବି ସାହାଯ୍ୟ କରିବି ମୋତେ ମୁଁ ଯିବି ମୋର ଏଇ ଝିଅକୁ ସାହାଯ୍ୟ କରିବି ଆଉ ନିଶ୍ଚିତ ଥାନାକୁ ଯିବି ଦୋଷୀମାନଙ୍କୁ ଦଣ୍ଡ ମିଳିବ ଝିଅକୁ ନ୍ୟାୟ ମିଳିବ ତା ପିଲାର ଅଧିକାର ସେଇଟା ଯଦି ନ ହେଉଛି ବୁଝାବୁଝି କରିସାରିଲା ପରେ ଧାରଣାରେ ବସିବି କାହିଁକି ମୋ ଦୀପିକା ପାଇଁ ବସି ତ ସେଥିପାଇଁ ହେଲେ ସବୁଆଡ଼େ ତିନିଆଡ଼େ ହାତ ମାରିଦେଇଛି କିନ୍ତୁ ଏବେ ଯଦି ମାରିଦେବି ଆଗ ତା ବାହାଘରଟା ବନ୍ଦ କରିକିରି ଆସିବି ବାହାଘରଟାକୁ ବନ୍ଦ କରିକିରି ଆସିବି ତାପରେ ଦୀପିକା ପାଖରେ ବସିବି ମୋ ଦୀପିକାର ଯଦି କ'ଣ ଅସୁବିଧା ହେଇଗଲା ଆଜ୍ଞା ମୋର କ'ଣ ମାନେ ମୋତେ ଯାହା ଲାଗୁଛି ନା ମାନେ ମୁଁ ଛାଡ଼ିବାର ନାହିଁ କାହିଁକି ମୋ ଝିଅକୁ ଯଦି କ'ଣ ଅସୁବିଧା ହେଇଗଲା ତାଙ୍କ ଘର ପରିବାରକୁ କ'ଣ ଅସୁବିଧା ହେଲା ସେମାନେ ଜେଲ୍ ଯିବାଟା ରେଡ଼ି ହେବେ ଆଉ କ'ଣ କହିବି ବହୁତ କଥା କହିଦେଲେଣି ଆଉ ବେଶୀ କହିବାର ନାହିଁ।